এটা দেখো এটা মোর ভাই এটা দেখো শুইছি এটা হলে মুই এটা শুইকিରି ପଢ଼ୁଛେ এটা দেখো মোর মা ହାତେ କାଁ ଗୋଟେ ଲେଖୁଛନ୍ ଏଟା ଖାତା ମାଗୁଛି କାଁ କବା ଲାଗି ମୋର୍ ଭାଇ ଏଇଟା ମୋର ପାରେ ଭିଡ଼ିଓ ବନେଇଛୁ ଏ ଦେଖ ଆମେ ଏଇଟା ପାଠ ପଢ଼ୁଥିଲୁ ଏଇଟା ଦେଖ ଶୁଇକିରି ଏଇଟା ଦେଖ ମୁଁ ଲେଖୁଥିଲି ଦେଖ ଏଇଟା ମୋର ଭାଇର ପ୍ୟାଣ୍ଟ ଫାଟିଛି ଏଇଟା ଦେଖାଉଛି ଦେଖ ପ୍ୟାଣ୍ଟ ଫାଟିଛି ଦେଖାଉଛି ଦେଖ ପ୍ୟାଣ୍ଟ ଫାଟିଛି ଦେଖ ମୁଁ ଦେଖ କରିଛେ କହ ଦେଖ ଏଇଟା ଖେଲୁଥିଲୁ ବିଙ୍ଗୋ ଖେଳୁଥିଲୁ ପାଠ ପଢ଼ା ସାଙ୍ଗେ ଆମେ ଦେଖ ଏଇଟା ଘରର କାମ ଏଇଟା କରସୁଁ ମଲ୍ ବେଲନ ଗୋଟେ ଦୋକାନରେ ଦେଇଛେ ବୋଲେ ଦେଖ ତାର ସେଟା ଦଉଥିଲା ଦେଖ ଦେଖ ସିରମିଟା କନିଟା କରିଦେଲି ଦେଖ ମେକଅପ୍ କରାହେଉଥିଲା